ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, ପାଣିପାଗ ସୂଚନା କେନ୍ଦ୍ର ଏବେ କ'ଣ କହୁଛି ନା, ଆସନ୍ତା 6 ତାରିଖ 7 ତାରିଖ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପ ପରିମାଣରେ ବର୍ଷା ଦେଖିବା ପାଇଁ ମିଳିବ। ଓକେ, ଆପଣମାନେ କିଛି ଦିନ ତଳେ ଶୁଣିବା ପାଇଁ ବହୁତ ଜୋରରେ ପାଉଥିଲେ କି 3 ତାରିଖ 4 ତାରିଖ ପାଖରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, 8-9 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, ଆଉ ଲଘୁଚାପ ସୃଷ୍ଟି ହୋଇଛି କେଉଁଠି ନା ଉତ୍ତର ପୂର୍ବ ବଙ୍ଗୋପସାଗରରେ। ଓକେ, ଆଉ ତା ଛଡ଼ା 2 ମାସ ହେଲା ଆପଣମାନେ ଏମିତି ଶୁଣିକି ଆସୁଥିବେ କିଛି ଜିଲ୍ଲାମାନଙ୍କୁ ରେଡ୍ ଆଲର୍ଟ, କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ଆଲର୍ଟ, ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କୁ କୁଆଡ଼େ ହେବାର ଥିଲା ହେଭି ଟୁ ଭେରି ହେଭି ରେନ୍ଫଲ୍ ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା। ତା କିଛି ଦିନ ଆଗରୁ କୁହାଯାଉଥିଲା କି ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ସତ କ'ଣ, କେବଳ ମାଲକାନଗିରିରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ କି 2 ଦିନ କଲେଜ ସ୍କୁଲ ବନ୍ଦ ଥିଲା, ଆଉ ସାରା ଓଡ଼ିଶାରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି। ଓକେ, ତ ଏବେ ଆମକୁ ଜାଣିବାର ଅଛି ବର୍ଷା ସିଜିନ୍ ପଳେଇଲା, ବର୍ଷା ହେଲା ନାହିଁ, ବର୍ତ୍ତମାନ ମରୁଡ଼ି ଡିକ୍ଲାର ହେବ କି, ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହୋଇକି ଅଛି। ଆଉ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, ଅଳ୍ପ କିଛି ଦିନ ରହି ଏଇ ଅମ୍ଳାନ ନାୟକ ଚ୍ୟାନେଲକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର୍ ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା, ଆପଣମାନେ ଯେମିତି ଶୁଣିବା ପାଇଁ ପାଉଥିଲେ କିଛି ଦିନ ହେଲା କି ଅଗଷ୍ଟ 3-4ରୁ ଆମ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, 8-9 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ, 8-9 ତାରିଖ ଲଘୁଚାପ ଦୁର୍ବଳ ହେଲା ପରେ ବି ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ସତ କ'ଣ, ଆପଣମାନେ ଦେଖିପାରୁଥିବେ 3 ଗଲା 4 ଗଲା ଆଜି 5 ତାରିଖ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାରେ ବର୍ଷା ନାହିଁ। ମୁଁ ବି ମଧ୍ୟ ଗୋଟେ ଉପକୂଳ ଜିଲ୍ଲାରେ ଅଛି ଯେଉଁଠିକି ଭିଡ଼ିଓ ମୁଁ ରେକର୍ଡ଼ିଂ କରୁଛି, ସେଠି ବି ମଧ୍ୟ କୋହଲା ପାଗ, କେବଳ ବର୍ଷା ନାହିଁ। ତ ସବୁଠୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ଯେ ବହୁତ କୃଷକ ଭାଇମାନେ ଥିଲେ ଅପେକ୍ଷା କରିକି କି ଯାହା ଗୋଟେ ଲଘୁଚାପ ସୃଷ୍ଟି ହୋଇଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ 7-8 ଦିନ ବର୍ଷା ହେବ, କୃଷି କାର୍ଯ୍ୟ ଜୋରଦାର ଚାଲିକି ରହିବ, ଆଉ କମ୍ସେ କମ୍ କଣ୍ଟିନ୍ୟୁଅସ୍ଲି 7-8 ଦିନ ଲାଗିକି ରହିଲା ମାନେ କୃଷି କାର୍ଯ୍ୟ ପାଖାପାଖି ବହୁତ ବାଟ ପର୍ଯ୍ୟନ୍ତ ଆଗେଇ ଯିବ, କିନ୍ତୁ ସେଇଆ ହେଲା ନାହିଁ। ମରୁଡ଼ିର ଭୟ ଥିଲା, ବର୍ତ୍ତମାନ ସେଇଟା ଆହୁରି ବର୍ତ୍ତମାନ ଚିନ୍ତାର ବିଷୟ, ମରୁଡ଼ି ପରିସ୍ଥିତି ବର୍ତ୍ତମାନ ସୁଦୃଢ଼ ହେବା ପାଇଁ ଯାଉଛି। ଓକେ, ତ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତାର ବିଷୟ ଏଥିପାଇଁ, ଆଷାଢ଼ ମାସ ସରିଗଲା, ଶ୍ରାବଣ ମାସ ସରିବା ପାଇଁ ବସିଲା, ପାଣିପାଗ ସୂଚନା କେନ୍ଦ୍ର କ'ଣ କହୁଛି ନା, ଆସନ୍ତା କିଛି ଦିନରେ ବା 6-7-8 ତାରିଖରେ କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପ ବର୍ଷା ହୋଇପାରେ। ଓକେ, ତ ଏଠି ସବୁଠୁ ବଡ଼ ଚିନ୍ତାର ବିଷୟ, ଯଦି ଏମିତି ପରିସ୍ଥିତି ରହିଲା ତାହେଲେ କୃଷି କାର୍ଯ୍ୟର ଅବସ୍ଥା କ'ଣ ହେବ, ଆମେ ସମସ୍ତେ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟଲି କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ, କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲା ମାତ୍ରେ ଆମର ଦର ବୃଦ୍ଧି ପାଖରୁ ଆରମ୍ଭ କରିକି ସବୁ କିଛି ଅସୁବିଧାର ଆମକୁ ସମ୍ମୁଖୀନ କରିବା ପାଇଁ ପଡ଼ିବ। ତା ଛଡ଼ା ବର୍ଷାର ପରିମାଣ ଠିକ୍ ନ ରହିଲେ ହେଲ୍ଥ ଇସ୍ୟୁ ପାଖରୁ ନେଇକି ଦର ବୃଦ୍ଧି ପାଖରୁ ନେଇକି କୃଷି କାର୍ଯ୍ୟ ବନ୍ଦ ସବୁଯାକ ବାଧାପ୍ରାପ୍ତ ହେବ। ତ ବର୍ତ୍ତମାନ ଆପଣଙ୍କ ଏରିଆରେ କ'ଣ ଅଛି ପାଣିପାଗର ସୂଚନା, ଆପଣମାନେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଯଦି ବର୍ଷା ଆଉ ଆସନ୍ତା 7-8 ଦିନ ଭିତରେ ନହେଲା, ତାହେଲେ ନିଶ୍ଚିତ ସରକାରଙ୍କୁ ମରୁଡ଼ି ଡିକ୍ଲାର କରିବା ପାଇଁ ପଡ଼ିବ। କାରଣ ଯଦି ମରୁଡ଼ି ଡିକ୍ଲାର ନ ହୁଏ ତାହେଲେ କୃଷକ ଭାଇମାନଙ୍କ ଅବସ୍ଥା କ'ଣ ହେବ, କାରଣ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଫ୍ୟାମିଲି କୃଷି କାର୍ଯ୍ୟ ଉପରେ ନିର୍ଭର କରିକି ଚଳନ୍ତି, ସାରା ବର୍ଷର ବଜେଟ୍ ସେମାନେ କୃଷି କାର୍ଯ୍ୟରୁ କାଢ଼ନ୍ତି, ଆଉ ଯଦି ସେଇଟା ବାଧାପ୍ରାପ୍ତ ହୋଇଗଲା ତାହେଲେ ତାଙ୍କର ଚଳିବା ବହୁତ ଅସୁବିଧା ହୋଇଯିବ। ଆଉ ଯଦି ମରୁଡ଼ି ଡିକ୍ଲାର ହେଲା ତାହେଲେ ସରକାରୀ ସହାୟତା କିଛି ମାତ୍ରାରେ ମିଳିପାରିବ, କିଛି ଋଣ ମଧ୍ୟ ଛାଡ଼ ହୋଇପାରିବ, ଯାହାଦ୍ୱାରା ସେମାନଙ୍କର କିଛିଟା କିଛି ରିକଭରି ହୋଇପାରିବ। ଓକେ, ତ ସେଥିପାଇଁ ଆମେ ଚାହିଁବା କି ବର୍ଷା ତ ହେଲା ନାହିଁ, ଆଉ ଆଶା ବି ବର୍ତ୍ତମାନ କମ୍ ଅଛି, ଚାଷୀ ଭାଇମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବିଲରେ ବସିଛନ୍ତି। ଆଉ ଆପଣମାନେ ଆପଣଙ୍କ ଏରିଆରେ ଥରେ ଘରୁ ବାହାରିକି ଦେଖନ୍ତୁ, ସବୁ ଚାଷ ଜମିକୁ 2 ସାଇଡ଼୍ରେ ଦେଖନ୍ତୁ, କେଉଁ କେଉଁ ଏରିଆରେ ଯଦି କେନାଲ ଥିବ ସେଠି କିଛି କେନାଲରେ ପାଣି ମଡ଼ାଇକି ଭାଇମାନେ ଆମର ଚାଷ କରୁଛନ୍ତି, ଆଉ ଯେଉଁ ଯେଉଁ ଏରିଆରେ କେନାଲର ସୁବିଧା ନାହିଁ, ନଈ ପାଖ ଏରିଆ ନୁହେଁ, ସେସବୁ ଏରିଆ ଥରେ ବୁଲିକି ଦେଖନ୍ତୁ, ଆଉ ଥରେ ଭାବନ୍ତୁ ଭବିଷ୍ୟତରେ କ'ଣ ଅବସ୍ଥା ହେବ। ଓକେ, ଦର ବୃଦ୍ଧିରେ ଆମେ ସାମ୍ନା କରିବା, ତା ଛଡ଼ା କୃଷକ ଭାଇମାନଙ୍କର ଅବସ୍ଥା କ'ଣ ହେବ। ଓକେ, ତ ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର କ'ଣ ଅଛି ଅପଡ଼େଟ୍, ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଲେଖନ୍ତୁ। ସେଠି ବର୍ଷାର ପରିମାଣ କମ୍ ଅଛି କି ପ୍ରବଳ ବର୍ଷା ହେଉଛି, କିମ୍ବା ଯେତିକି ବର୍ଷା ହେଉଛି ଆପଣ ସାଟିସ୍ଫାଏଡ଼୍ କି, ବା
ଆପଣଙ୍କ ଏରିଆରେ ମରୁଡ଼ି ପରିସ୍ଥିତି ହୋଇସାରିଲାଣି, ଆପଣମାନେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା ଆଉ ଆମ କୃଷକ ଭାଇମାନଙ୍କୁ କିଛି ସହାୟତା ମିଳିପାରିବ ବା ଋଣ ଛାଡ଼ ହୋଇପାରିବ ଯଦି ମରୁଡ଼ି ଡିକ୍ଲେୟାର ହୁଏ। ଓକେ, ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ସବୁଥର ଭଳି ଏଥର ବି ମୁଁ କହୁଛି କି ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ଆପଣମାନେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଯଦି ଏଥିରେ କୌଣସି ଜଣେ ବି କୃଷକ ଭାଇ ଆମର ଲାଭାନ୍ୱିତ ହେବେ ତାହେଲେ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ ସାଟିସ୍ଫାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ତ ସେଥିପାଇଁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇପାରିବେ, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦେବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ'ଣ ନା, କାଳିଆ ଯୋଜନାରେ ବର୍ତ୍ତମାନ ଯାଞ୍ଚ ଚାଲିଛି। 5 ତାରିଖ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି, କିଛି କୃଷକ ହିତାଧିକାରୀମାନଙ୍କର ନାଁ କଟିବ, କେଉଁଥିପାଇଁ କଟିବ, କେବେ କଟିବ, କେବେ ନ୍ୟୁ ଲିଷ୍ଟ ଆସିବ, ଏସବୁକୁ ଜାଣିବା ପାଇଁ ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ, କାଲି ଏହି ସମୟରେ ଆପଣମାନେ ପାଇଯିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।